ଭବପ୍ରସାଦ ଜେଲ୍ ଯାଇଛନ୍ତି, ମା ପାଇଁ ଯାଇଛି, ଅସୁବିଧା କ'ଣ ଅଛି? ତା ନିରୀହ ଭାଇମାନେ ମିଛ କେସ୍ରେ କରିକି ପୁରଉଛନ୍ତି, ମିଛ କାହିଁକି? ସେ ଭାସି ପାଉ, କିଛି ଅସୁବିଧାନି। ମା ପାଇଁ ମରିଗଲେ କ'ଣ ଅସୁବିଧା ଅଛି? କିଛି ଅସୁବିଧାନି। ଶୁଣିଲେ ତ ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ କ'ଣ କହିଲେ, ଲାଲ ଯଦି ଫାଶୀ ପାଇବେ ତାହେଲେ କୌଣସି ଅସୁବିଧା ନାହିଁ, କିନ୍ତୁ ନିଜ ଭାଇକୁ ନେଇ ବବି ଏମିତି କାହିଁକି ବୟାନ ଦେଲେ ତାହାକୁ ନେଇ ଜୋରଦାର ଚର୍ଚ୍ଚା। କୁହାଯାଉଛି ଯାଜପୁର ହାଟ ମାମଲାରେ ଲଲ ଗିରଫ ହୋଇ ଜେଲ୍ ଗଲେ, ବେଲ୍ ବି ମିଳିଲାନି, ତେଣୁ ଏମିତି ପରିସ୍ଥିତିରେ ସିମ୍ପାତି ଭୋଟ ପାଇବାକୁ ବବି କରୁଛନ୍ତି ଚକ୍ରାନ୍ତ। 24 ବର୍ଷର ସରକାର ନିଜ ଅମଳରେ ସବୁ କଲେ, ଏବେ ପ୍ରଶାସନ ଉପରେ ଦୋଷ ଲଦିଲେ। ଯାଜପୁରରେ ଚାଲିଥିବା ବିଭିନ୍ନ ପ୍ରକଳ୍ପରେ କେତେ ଟଙ୍କାର ଦୁର୍ନୀତି ହୋଇଛି ତାହା ସମସ୍ତେ ଜାଣନ୍ତି। ସାଂସଦଙ୍କ ହାଣ୍ଟପାଣ୍ଠିକୁ ଯାଜପୁରରେ ଖର୍ଚ୍ଚ କରାଇ କୋଟି କୋଟି ଟଙ୍କାର ପିସି ନେଇଛନ୍ତି ବବି ବୋଲି ଅଭିଯୋଗ ହୋଇଛି। ଆଉ କ୍ଷମତାରୁ ଯିବା ପରେ ଏନେଇ ଗୁମର ଖୋଲିଥିଲା। ଦଳର 2 ରାଜ୍ୟସଭା ସାଂସଦ ବିଜେଡିରୁ ଇସ୍ତଫା ଦେବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ବି ରଖିଥିଲେ। ହେଲେ ଏବେ ଯାଜପୁରର ପ୍ରକଳ୍ପ ହାଟକୁ ନେଇ ପୁଣି ଥରେ ନୂଆ ବିବାଦ ମୁଣ୍ଡ ଟେକିଛି। କେମିତି ବବି ଏସବୁର ମାଷ୍ଟର ମାଇଣ୍ଡ ଥିଲେ ସେ ନେଇ ବି ତଥ୍ୟ ସାମ୍ନାକୁ ଆସିଛି, କିନ୍ତୁ ବବି କହୁଛନ୍ତି ଆମେ ଲୋକଙ୍କ ସ୍ୱାର୍ଥ ଲାଗି ଲଢେଇ କରୁଛୁ। ଆପଣ ଦେଖିଛନ୍ତି ଅଶାନ୍ତ ଯୋଉଠି ହୁଏ, କି ଗୋଟେ ଲ ଅର୍ଡର ସିଚୁଏସନ୍, କୋଉ ଦୋକାନ ପତ୍ର ଭାଙ୍ଗିଲେଣି, କୋଉଠି ଗ୍ଲାସ ପକେଟ ଭାଙ୍ଗିଲେଣି, କି କାହାର ଗାଡି ଅଟକେଇ ଭାଙ୍ଗିଲେଣି, କୋଉଠି ଗୋଟେ କି କରୁଛନ୍ତି? ମୋ ସହରବାସୀଙ୍କ ପାଦ ତଳକୁ, ତାଙ୍କ ପାଦ ଚାଟିଲେ ବି ମୋର ମୋର ଋଣ ସୁଝି ପାରିବି। ତାଙ୍କର ପଦେ କହିଛନ୍ତି ସେମାନେ, ସେମାନେ ଚାହୁଁଛନ୍ତି ତାଙ୍କ ମାର ପ୍ରକଳ୍ପ ଠିକ ରହୁ। ଗୋଟେ ବି ଏଠି ଆପଣ ଦେଖିଛନ୍ତି ଲ ଅର୍ଡର ସିଚୁଏସନ୍ ହେଇଛି, ସରକାର ତାଙ୍କ ଦମ୍ଭ ଦେଖୁଛନ୍ତି। ଭାଇ ଆମେ ସରକାରଙ୍କ ଦମ୍ଭ ଜାଣିଛୁ, ସରକାର ଆମେ ଥିଲୁ, ସରକାର ଦମ୍ଭ ଆମେ ଜାଣିଛୁ, ଆମେ ମା ପାଇଁ ମରିବା ପରେ ରେଡି ହଉଛୁ। ଗଣ୍ଡଗୋଳ କରିବା ଲାଗି ଉସ୍କାଇଥିଲେ ବବି ଓ ଲଲ, ଧରା ପଡ଼ିବା ପରେ ଥାନାରେ ଯାଇ ପାଟିମୁଣ୍ଡ କରିଥିଲେ, ଗିରଫ କର ବୋଲି ବି କହିଥିଲେ। ଭବପ୍ରସାଦ ଦାସ ମା ଆଉ ତାର ମାଟି ପାଇଁ ଲଢିକି ଜେଲ୍ ଯାଇଛି, ତାର ସେଟା ତାର କର୍ମୀ ଭାଇମାନେ ଯେଉଁମାନେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଆଉ ମାଟି ପାଇଁ ଲଢିକି ଜେଲ୍ ଯାଇଛି। ମୋ ପାଖକୁ ଯେଉଁମାନେ ବିସ୍ଥାପିତ ମାନେ ଆସିଲେ, ମୁଁ ବି ଚାହିଁବି ସରକାର ହଉଛି ସମସ୍ତଙ୍କର, ଲୋକମାନେ ଯାହା ଚାହିଁବେ ସେୟା ହଉ। ଯଦି ଚାଷୀ ଭାଇମାନେ ବେପାରୀ ଭାଇମାନେ ଚାହୁଁଛନ୍ତି ସେଠି ହାଟ ପାଇଁ, ନିଶ୍ଚିତ ହଉ। କଥା ହେଲା ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ ହେବା ପରେ ଜୋର ଧରିଥିଲା ରାଜନୀତି, କାରଣ ବିଧାୟକ ଅଭିଯୋଗ କରିଥିଲେ ବିଚ୍ ରାସ୍ତାରେ ଲଲତଙ୍କୁ ଫୋନ୍ କରି ଧମକ ଦେବା ସହିତ ସ୍ଥିତି ଖରାପ ହେବ ବୋଲି କହିଥିଲେ, ଯାହାକୁ ନେଇ ଲିକୁ ଅଭିଯୋଗ ବି କରିଥିଲେ। ଖାଲି ଏତିକି ନୁହେଁ, ହାଟ ଗଣ୍ଡଗୋଳରେ ବି ଲଲଙ୍କ ନାଁ ରହିଛି, ତେଣୁ ପୋଲିସ ଲଲଙ୍କୁ ବାନ୍ଧିଛି, କିନ୍ତୁ ବବିଙ୍କ ବିତଣ୍ଡା ଯୁକ୍ତିକୁ ନେଇ ଏବେ ଭାରି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ ଅର୍ଗସ ଡିଷ୍ଟା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।